ରାମ ପଢ଼ି ସାରିଲା ପରେ ତାକୁ କେଉଁଠି ଚାକିରି ମିଳିଲା ନାହିଁ। ରାମ ବୁଲି ବୁଲି ଥକି ଯିବା ପରେ ଗୋଟେ ଦିନ ମୁଁ ତ ଖୋଜି ଖୋଜି ଚାକିରି ମୋତେ ମିଳିଲାନି, ଏବେ କ'ଣ କରିବି? ଯୋଉଟା ନିଜେ ଗୋଟେ କିଛି ବିଜନେସ୍ କଲେ ଠିକ୍ ହେବ, କାହିଁକି ମୁଁ କାହା ପାଖରେ ଚାକିରି କରିବି? ଏମିତି କହି ସିଏ ଗୋଟେ ହୋଟେଲ କରିଦେଲା। ହୋଟେଲ କଲା ପରେ ପ୍ରଥମେ ତ ହୋଟେଲ ବହୁତ ଭଲ ଚାଲୁଥିଲା, କିନ୍ତୁ ପରେ ହୋଟେଲରେ ବେପାର କମିବାକୁ ଲାଗିଲା। ଦିନେ ଚନ୍ଦୁ ନାଁରେ ଗୋଟେ ପିଲା ଆସି ହୋଟେଲରେ କହିଲା, କ'ଣ ଭାଇ ହୋଟେଲରୁ କ'ଣ କେହି ଲୋକ ଆସୁନାହାନ୍ତି? ଯା ଭାଇ, ବେପାର ଜମା ନାହିଁ, ଲୋକ ବିଲକୁଲ ଆସୁନାହାନ୍ତି ମୋ ପାଖକୁ। ଆଚ୍ଛା, ତୁ ତ କହୁଥିଲୁ ବହୁତ ବଡ଼ ବିଜନେସ୍ କରିବୁ, କି ନିଜ ଗୋଡ଼ରେ ନିଜେ ଠିଆ ହେବୁ, ତୁ କୁଆଡ଼େ ଗଲା ତୋ ବେପାର? ହ୍ୟାଲୋ ଭାଇ, ଏଠି ଲୋକ କମିଛନ୍ତି କିନ୍ତୁ ମୋ ମନର ଚେଷ୍ଟା କମିନି। ହଁ ହଁ, ଦେଖିବା। ମୁଁ ଯଦି ଲୋକଙ୍କ କଥା ଶୁଣି ବେପାର ବନ୍ଦ କରିଦେବି ତାହେଲେ ମୁଁ କୌଣସି କାମକୁ ବି ନୁହଁ। ମୁଁ କିଛି ନୂଆ ଜିନିଷ କରିବି। ମୁଁ ଗୋଟେ ଟ୍ରକରେ ତିଆରି କରି ଫୁଡ୍ ଟ୍ରକ୍ ଲଗାଇ ବିକିବି, କ'ଣ ଅଛି? ଏକଥା ଭାବି ରାମ ଗୋଟେ ଅଟୋ କିଣିଲା, ଆଉ ଯୋଉଠି ଲୋକଙ୍କ ଭିଡ଼ ଦେଖିଲା ସେଠି ଯାଇ ବେପାର କରିବାକୁ ଲାଗିଲା, ଯାହାଫଳରେ ଭଲ ବେପାର ଚାଲିଥିଲା। ସେଇ ବାଟ ଦେଇ ଚନ୍ଦୁ ଆସୁଥିଲା, କହିଲା, ଆହା ଆହା, ତୁ ହୋଟେଲ ଫେର ଖୋଲିଲୁ? ହୋଟେଲ ଚାଲିବନି, କେତେ ଦିନ ଏଇଭଳିଆ ନୂଆ ନୂଆ ହୋଟେଲ ଖୋଲୁଥିବୁ? ଏଇ ଶୁଣ, ଯଦି ଏ ହୋଟେଲ ନ ଚାଲିବ ମୁଁ ଫେର ଗୋଟେ ନୂଆ ହୋଟେଲ ଖୋଲିବି, କିନ୍ତୁ ହାର ମାନିକି ପଛକୁ ମୁଁ ହଟିବା ପିଲା ନୁହଁ। ଏଇଭଳିଆ ରାମ 6 ମାସ ବିଜନେସ୍ କଲା ପରେ ଫେର 2ଟା ସାଇଡ଼ରେ ଫୁଡ୍ ଟ୍ରକ୍ ଆସି ଲାଗିଲା, ଯାହାଫଳରେ ରାମର ବେପାର ଫେର ବନ୍ଦ ହେଇଯାଇଥିଲା। ଫେର ଚନ୍ଦୁ ଆସି କହିଲା, ଆରେ କ'ଣ ହେଲା, ଫେର ମଶା ମାରୁଛୁ? ନା ବେ, ମାଛି ମାରୁଛି। ଆହା, ଛାତ ଉଡ଼ିଗଲାଣି କିନ୍ତୁ ତୋ କଥା କମୁନି, କ'ଣ ହେଲା, ବେପାର ଫେର ବନ୍ଦ ହେଇଗଲା? ମୁଁ ଡରିବା ବାଲା ନୁହଁ, କହ ତୋର କ'ଣ ଦରକାର? ମୋର କିଛି ଦରକାର ନାହିଁ, ତୁ ଭାବେ ତୋ ବେପାର କେମିତି ଚାଲିବ? ଆଜିକାଲି ସବୁ ଗାଡ଼ିରେ ତ ଫୁଡ୍ ଟ୍ରକ୍ ଅଛି, ମୁଁ ଏମିତି କ'ଣ କଲେ ମୋ ଭଲ ବେପାର ଚାଲିବ? ରାମ ଦେଖିଲା ଦୂରରେ ଗୋଟେ କଦଳୀ ଦୋକାନ ଅଛି। ହଁ, ଆଇଡ଼ିଆ। ମୁଁ ଯଦି କଦଳୀ ଭଳିଆ ଏ ଟ୍ରକକୁ ତିଆରି କରିଦେବି ତାହେଲେ ଲୋକମାନେ ବହୁତ ଭିଡ଼ ଜମେଇବେ, ଆଉ ମୋର ବେପାର ବହୁତ ଭଲ ଚାଲିବ। ରାମ ସତକୁ ସତ ଅଟୋକୁ ବଦଳାଇ କଦଳୀ ଭଳି ଟ୍ରକ୍ ତିଆରି କଲା, ଯାହାଫଳରେ ସତକୁ ସତ ଲୋକଙ୍କର ଭିଡ଼ ଲାଗିଲା। ଆକୁ ଦେଖି ଚନ୍ଦୁ, କ'ଣ ଭାଇ, ଲାଗୁଛି ବେପାର ବହୁତ ଭଲ ଚାଲୁଛି ବୋଧେ? ହଁ, ଏବେ ତ ବେପାର ଠିକ୍ ଚାଲିଛି। ଯଦି ଗାଁ ବାଲା ଏଇ କଦଳୀ ଭଳିଆ ଟ୍ରକ୍ ତିଆରି କରିବେ, ତୁ କ'ଣ କରିବୁ? ମୁଁ ତାର ବି ଉପାୟ କରି ରଖିଛି। ଯଦି ସମସ୍ତେ କଦଳୀ ଭଳିଆ ଟ୍ରକ୍ ତିଆରି କରିବାକୁ ଚାହିଁବେ ତାହେଲେ ମୁଁ କଦଳୀ ଭଳିଆ ଟ୍ରକ୍ ତିଆରି କରି ବିଜନେସ୍ କରିବି, ଆଉ ଯଦି ତାକୁ ବି ବନ୍ଦ କରିଦେଲେ ମୁଁ ଅଲଗା ବି ବହୁତ କିଛି ବିଜନେସ୍ କରିବା ପାଇଁ ଭାବିକି ରଖିଛି। ତୁ ତ ପୁରା ସୁପରରେ। ଆରେ ରୁହ, ମୁଁ ଗୋଟେ କଥା ବୁଝିପାରୁନି, ମୋର ବେପାର ଯେତେବେଳେ ବହୁତ ଭଲ ଚାଲୁଛି ସେତେବେଳେ ତମେ ଆସୁଛ, ଆଉ ଯେତେବେଳେ ମୋ ବେପାର ବହୁତ ଡାଉନ୍ ହେଇଯାଉଛି ସେତେବେଳେ ତମେ ଆସୁଛ। ତମେ କିଏ ସତ କହିଲ ମୋତେ? ତ ଚନ୍ଦୁ ହସିକି କହିଲା, ମୁଁ ଆସି ଗୋଟେ ଜିନିଷ ଦେଖୁଥିଲି, ତମର ବିଶ୍ୱାସ ଅଛି କି ନାହିଁ? ସବୁ ଜିନିଷ ଉପରେ ବିଶ୍ୱାସ ରଖ, ଆଗକୁ ବଢ଼ିପାରିବ, ଆଉ ସବୁ ଲୋକଙ୍କୁ ସାହାଯ୍ୟ କର, ତମକୁ ଉପରବାଲା ବି ସାହାଯ୍ୟ କରିବେ। ଏତିକି କହି ଚନ୍ଦୁ ଗାୟବ ହେଇଗଲା। ରାମ କିନ୍ତୁ ହାର ମାନିନଥିଲା। ଏମିତି ତା ବେପାର ଭଲ ଚାଲିଲା, ଆଉ ସେ ବହୁତ ଖୁସିରେ ରହିଲା, ଆଉ ଆଗକୁ କୌଣସି କାମରେ ବି ହାର ମାନିନଥିଲା ସେ।